ମାଲକାନଗିରି କମୁନି ବନ୍ୟାର ପ୍ରକୋପ ମୋଟୁ ଅଞ୍ଚଳରେ ସ୍ଥିତି ଆହୁରି ସଙ୍ଗୀନ ବର୍ଷା ଜାରି ରହିଥିବାରୁ ଗୋଦାବରୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି ବହୁ ଗାଁ ଗଣ୍ଡା ବୁଡ଼ି ରହିଛି ସେପଟେ ମାଲକାନଗିରିରେ ପହଞ୍ଚି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ଓ ଏସ୍ଆର୍ସି ଜିଲ୍ଲା ଦେଇ ଯାଇଥିବା ତଳିଆ ପୋଲଗୁଡ଼ିକର ଉଚ୍ଚତା ବୃଦ୍ଧି କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି ମାଲକାନଗିରି ମୋଟୁ ଅଞ୍ଚଳରେ ବନ୍ୟା ସ୍ଥିତି ତଥାପି ସଙ୍ଗୀନ ଏବେ ବି ବୁଡ଼ି ରହିଛି ବହୁ ଗାଁ ଗଣ୍ଡା ମୋଟୁ ତହସିଲର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ବର୍ଷା ଜାରି ରହିଥିବାରୁ ଗୋଦାବରୀ ନଦୀରେ ବନ୍ୟା ଜଳ ବଢ଼ିବାରେ ଲାଗିଛି ସେପଟେ ସାବେରୀ ଓ ସିଲେରୁ ନଦୀ ଫୁଲିବାରୁ ଜଳ ନିଷ୍କାସନ ହୋଇପାରୁନି ତେଣୁ ପାଞ୍ଚ ଦିନ ହେଲାଣି ମୋଟୁ ଅଞ୍ଚଳ ବନ୍ୟାରେ ଏକ ପ୍ରକାର ଉବୁଟୁବୁ ମୁଙ୍ଗି ପଏଣ୍ଟରେ ଦେଖିବାକୁ ମିଳିଛି ବନ୍ୟାର ବିଭୀଷିକା ସପ୍ତାହକ ପରେ ଜିଲ୍ଲାର ସବୁ ପୋଲ ଉପରୁ ପାଣି ଖସିଛି କିନ୍ତୁ ମୋଟୁ ଅଞ୍ଚଳରେ ଲୋକେ ସହୁଛନ୍ତି ବନ୍ୟା ଦାଉ ଯେଉଁ ମାଲକାନଗିରି ଜିଲ୍ଲାର ସୀମାନ୍ତ ମୋଟୁ ଅଞ୍ଚଳ କୁହାଯାଉଛି ଏଠି ମଧ୍ୟ ଯେଉଁ ସିଲେରୁ ଏବଂ ସାବେରୀ ଦୁଇ ନଦୀ ରହିଛି ଏହି ଦୁଇ ନଦୀର ପାଣି ଅଧିକ ସ୍ରୋତରେ ବହୁଥିବା ଯୋଗୁଁ ଏଠାରେ ମାନେ ମାଲକାନଗିରି ଜିଲ୍ଲାର ସୀମାନ୍ତ ଯେଉଁ ମୋଟୁର ତ୍ରିବେଣୀ ସଙ୍ଗମ ସ୍ଥଳ କୁହାଯାଉଛି ମଧୁସୂଦନ ପାର୍କ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇଯାଇଛି ଏବଂ ଯେଉଁ ମୋଗି ପଏଣ୍ଟରେ ବସବାସ କରୁଥିବା କିଛି ଘରଗୁଡ଼ିକ ରହିଛି ଏବଂ ଦୋକାନ ହୋଟେଲ ମଧ୍ୟ ରହିଛି ପ୍ରବଳ ବର୍ଷା ଲଗାମ ଯୋଗୁଁ ଆମ ଘର ତଳରୁ ମାଟି ଘର ସେ ତଳକୁ ପାଣି ଯାଉଥିଲା ପାଣି ଯାଉ ଯାଉ ସେ ଘରଟା ଉଷୁରି ପଡ଼ିଲା ଲୋକଙ୍କୁ ଡାକିଲି ଡାକିକି ଆମ ଜିନିଷପତ୍ର କେତେ ବାହାର କଲି ଆଉ କେତେ ବାହାର କରିପାରିଲିନି ନଷ୍ଟ ହେଲା ଏହି ଅବସ୍ଥାରେ ବର୍ତ୍ତମାନ ଆମେ ଅଛୁ ସେପଟେ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିସାରିବା ପରେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ସଂସ୍ଥା ସଭାଗୃହରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଏସ୍ଆର୍ସି ପ୍ରଦୀପ ଜେନା ମନ୍ତ୍ରୀ କହିଛନ୍ତି ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଲଗାଣ ବର୍ଷା ଓ ବନ୍ୟାରେ ଜିଲ୍ଲାର ପ୍ରାୟ 1971 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି 321 ଘର ଭାଙ୍ଗିଛି ଆଗାମୀ 7 ଦିନ ଭିତରେ ଜିଲ୍ଲା ପ୍ରଶାସନକୁ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜିଲ୍ଲାରେ ଥିବା ଅଧିକାଂଶ ବ୍ରିଜ୍ର ଉଚ୍ଚତା କମ୍ ଥିବା ଯୋଗୁଁ ସାମାନ୍ୟ ବର୍ଷାରେ ସେଗୁଡ଼ିକ ବୁଡ଼ି ଯାଉଛି ତେଣୁ ବୁଡ଼ି ଯାଉଥିବା ପୋଲଗୁଡ଼ିକର ଉଚ୍ଚତା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି ବିଶେଷ କରି ପୋଟେରୁ କଙ୍ଗୁରକୋଣ୍ଡା MV96 ପୋଲର ପୁନଃନିର୍ମାଣ ସହ ଉଚ୍ଚତା ବୃଦ୍ଧି କରାଯାଉ ବୋଲି ଜିଲ୍ଲାବାସୀ ଦାବି କରି ଆସୁଛନ୍ତି 933 ଭିଲେଜ୍ ଆଫେକ୍ଟେଡ୍ ହୋଇଛି ଏବଂ ହାଉସ୍ ଡ୍ୟାମେଜ୍ ବର୍ତ୍ତମାନ ଯାହା ପ୍ରିଲିମିନରି ରିପୋର୍ଟ ଆସିଛି 321 ହାଉସ୍ ଡ୍ୟାମେଜ୍ ହୋଇଛି ୱିଦିନ୍ ସେଭେନ୍ ଡେଜ୍ ସେମାନେ ଗୋଟେ ଫାଇନାଲ୍ ରିପୋର୍ଟ ଦେଲେ ତାକୁ ସେହି ହିସାବରେ ସରକାର ଯେମିତି ଫଣ୍ଡସ୍ ରିଲିଜ୍ କରିବା କଥା ଆସ୍ପାର୍ ଦି ନର୍ମସ୍ ସେହି ହିସାବରେ ଫଣ୍ଡସ୍ ରିଲିଜ୍ କରାଯିବ ଲଘୁଚାପ ସୃଷ୍ଟି ହେଲା ପରେ ତାର ସ୍ୱରୂପ କ'ଣ ରହିବ ତାର ବର୍ଷା କେତେ ହେବ ସେ ସମ୍ପର୍କରେ ଆମକୁ ତଥ୍ୟ ଆଇଏମ୍ଡିରୁ ଆସିବ ପାଣିପାଗ କେନ୍ଦ୍ରରୁ ଆସିଲା ପରେ ଆମେ ଇମିଡ଼ିଏଟ୍ଲି ଯେମିତି ପ୍ରତିଦିନ ଆମର ବୁଲେଟିନ୍ 2 ବୁଲେଟିନ୍ ଆସେ ତା ସହିତ 3 ବୁଲେଟିନ୍ ଆସେ ଆମେ ଜିଲ୍ଲାପାଳମାନଙ୍କୁ ଜଣାଇବୁ ଏବଂ ଗତକାଲି ଭିତରେ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ କହିଛୁ ଆଗରୁ ମଧ୍ୟ ଆମେ ରେଗୁଲାରଲି କହୁଛୁ ଯେ ସମସ୍ତେ ପ୍ରିପେୟାର୍ଡ ହୋଇକି ରହିବେ ଜିଲ୍ଲାର ଅନ୍ୟ ସ୍ଥାନରୁ ପାଣି ଖସିଛି ସତ କିନ୍ତୁ ବର୍ଷା ଜାରି ରହିଥିବାରୁ ଲୋକଙ୍କ ଦୁର୍ଦ୍ଦଶା ଅଧିକ ବଢ଼ିଯାଇଛି ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ନ୍ୟୁଜ୍ 18 ଓଡ଼ିଆ